ହାଏ ଫ୍ରେଣ୍ଡସ୍, ମୁଁ ଦିବ୍ୟା ବିଶାଲ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ ଗୋଟେ ସିମ୍ପଲ୍ ଡିଶ୍ ବତେଇବି, ଯେଉଁଟାକି ସାରୁ ପତ୍ରରେ ତିଆରି ହେଇଛି, ମୁଗ ଜାଇ ଆଉ ବାଇଗଣ ଆଳୁ ଦେଇକି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏଇଟା ମୁଁ ସାରୁ ପତ୍ର ନେଇଥିଲି ଆଉ ତାକୁ ସାରୁ ପତ୍ରରୁ ତା ଶିରା ଗୁଡ଼ା ବାହାର କରି ଅଲଗା କରି ନେଇଛି। ଆଗରୁ ମୁଁ କରି ରଖିଦେଇଥିଲି। ଆଉ ଏଇଟା ଦେଖନ୍ତୁ, ସେଇ ସାରୁ ପତ୍ରକୁ ମୁଁ ସରି ପ୍ରେସରରେ 5ଟା ସିଟି ଦେଇ ଦେଇଥିଲି। ସିଟି ଦେବା ପରେ ଏଇଟା ଏମିତି ହେଇଯାଇଛି। ତାପରେ ଗୋଟେ ଛଣା ନେଇଯିବେ, ତାରି ଉପରେ ଆକୁ ପକାଇଦେବେ। ଯାହା ବି ଥିବ ଏକ୍ସଟ୍ରା ପାଣି ସବୁ ଗଡ଼ିଯିବ। ସେଇଟା ଗଡ଼ିଗଲା ପରେ ଆଉ ତଣ୍ଟିରେ କୁଣ୍ଡେଇ ହୁଏ ନା। ଓ ଏଇଟାକୁ ମୁଁ ମୁଗ ଜାଇ, ଆଳୁ, ବାଇଗଣ ଦେଇ ସିଝେଇକି ପ୍ରେସରରେ 2ଟା ସିଟି ଦେଇକି ଆଗରୁ ରଖିଦେଇଥିଲି। ଆକୁ ଭଲ ଭାବେ ସିଝିଯାଇଛି ଆଉ କିଛି ଲୁଣ ମଧ୍ୟ ଦେଇଦେବେ ସିଝିବା ପାଇଁ। ଏଇଟା ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି। ଏବେ ଚାଲନ୍ତୁ ତା ରେସିପିଟା ତିଆରି କରିବା। ଆପଣ ସାରୁ ପତ୍ରର ପାଣିଟା ନିହାତି ବାହାର କରିବେ, ନଚେତ୍ ସେଇଟା ତଣ୍ଟିରେ ଗଳାଟା କୁଣ୍ଡେଇ ହୁଏ। ଏ ପାଣିଟା ବାହାରିଗଲେ ବହୁତ ଟେଷ୍ଟ ଲାଗେ, କୁଣ୍ଡେଇ ବି ହୁଏନି। ମୋତେ ତ ବହୁତ ଭଲ ଲାଗେ। ଏବେ ଚାଲନ୍ତୁ କରେଇରେ କିଛି ତେଲ ନେଇ ନେବା। ତେଲ ଗରମ ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ, ଏବେ ତେଲ ଗରମ ହେଇ ଆସିଲାଣି। ଏବେ ସେଥିରେ ଯେଉଁଠି ନା ସୋରିଷ କିମ୍ବା ଜିରା, ଯାହା ଆପଣ ଫୁଟଣ କରିପାରିବେ, ଆଉ ଶୁଖିଲା ଲଙ୍କା ମଧ୍ୟ ଦେଇପାରିବେ। ମୁଁ କଞ୍ଚା ଲଙ୍କା ଫୁଟଣ କରିଛି। ଆଜି ଓଷା ଥିବାରୁ ମୁଁ ଏଥିରେ ରସୁଣ ପକାଇନି। ରସୁଣ ପକାଇଲେ ଆହୁରି ଆର ଟେଷ୍ଟ ବହୁତ ଭଲ ଲାଗିବ ରସୁଣ ପିଆଜ ଦେଲେ। ଏବେ ଆପଣ ଯେଉଁ ଶାଗକୁ ପାଣିରୁ ନିଗାଡ଼ିକି ରଖିଥିବେ, ସେ ଶାଗଟାକୁ ପକାଇକି ତେଲରେ ପ୍ରଥମେ ଟିକେ ଭାଜିଦେବେ। ଯାହା ବି ଏକ୍ସଟ୍ରା ପାଣି ଥିବ, ଏ ପାଣି ଗୁଡ଼ା ମରିଯିବ। ତା ସେ ପାଣି ମରିଗଲା ପରେ ସେଥିରେ ଆପଣ ମୁଗ ଜାଇ, ଆଳୁ, ବାଇଗଣ ସିଝାକୁ ଢାଳିଦେବେ। ଦେଖନ୍ତୁ, ଏବେ କେତେ ଭଲ ଭାବରେ ସୁନ୍ଦର ଭାବରେ ମିଶିଗଲା ମୁଗ ଜାଇ, ଆଳୁ ସବୁ। ଏବେ ତାପରେ ଘୋଟା ନେଇ କିମ୍ବା ଡଙ୍କି ସାହାଯ୍ୟରେ ତାକୁ ଘୋଟି ଦେବେ। ଏବେ ରେଡ଼ି ହୋଇଗଲା। ଏବେ ଚାଲନ୍ତୁ ଟେଷ୍ଟ କରିବା କେମିତି ଲାଗୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ପସନ୍ଦ ଲାଗିଥାଏ, ପ୍ଲିଜ୍ ତାହେଲେ ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ଛୋଟ ଛୋଟ ଭିଡ଼ିଓ ନେଇ ଆସୁଛି, ତାକୁ ପସନ୍ଦ କରନ୍ତୁ ଆଉ ଏମିତି ବନେଇ ଆପଣ ମଧ୍ୟ ଘରେ ଖାଆନ୍ତୁ, ଅନ୍ୟମାନଙ୍କୁ ବି ଖୁଆନ୍ତୁ।